ବିଜେଡି ବିଧାୟକ ପ୍ରେମାନନ୍ଦ ନାୟକଙ୍କ ଇସ୍ତଫା। ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ତେଲକୋଇ ବିଧାୟକ। ଅକ୍ଟୋବର ମାସରୁ ହିଁ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଥିଲେ ଚିଠି, ଦଳରେ ଅଣଦେଖା ହେଉଥିବାର କରିଥିଲେ ଅଭିଯୋଗ। ବିଧାୟକଙ୍କ ଅଭିଯୋଗ ଅନୁଯାୟୀ ଦଳରେ ଗୁରୁତ୍ୱ କମିବା ସହିତ ଅଞ୍ଚଳ ସମସ୍ୟାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିପାରିନଥିଲେ। 5T ଅଧ୍ୟକ୍ଷକ ଭିକେ ପାଣ୍ଡ୍ୟାନଙ୍କ ରାଜନୈତିକ ସଭାରେ ସପ ବିଧାୟକ ମନ୍ତ୍ରୀ ଯୋଗ ଦେଇଥିଲେ ସୁଦ୍ଧା ପ୍ରେମାନନ୍ଦ ଅନୁପସ୍ଥିତ ରହିଥିଲେ। ସେପଟେ ଗତ 12 ଅକ୍ଟୋବର 2023ରୁ ସେ ବିଜେଡିରୁ ଇସ୍ତଫା ଦେବା ପରେ ମଧ୍ୟ ଦଳ ତରଫରୁ କୌଣସି ଆଲୋଚନା କରାଯାଇନଥିଲା। 2009ରେ ପ୍ରଥମ ଥର ପାଇଁ ତେଲକୋଇରୁ ହୋଇଥିଲେ ବିଧାୟକ, ପରେ 2019ରେ ପୁଣି ଥରେ ବିଧାନସଭାକୁ ନିର୍ବାଚିତ ହେଲା ପରେ ଥର ମନ୍ତ୍ରୀ ହୋଇଥିଲେ। 2022ରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ପରେ ମନ୍ତ୍ରୀ ପଦରୁ ପଡ଼ିଥିଲେ ବାଦ। ତେବେ ପ୍ରେମାନନ୍ଦ ଅନ୍ୟ କୌଣସି ଦଳରେ ସାମିଲ ହେବେ କି ନାହିଁ ତାକୁ ନେଇ ଏବେ ସବୁଠି ପ୍ରଶ୍ନ। ବିଜୁ ଜନତା ଦଳ ଛାଡ଼ିବା ପରେ ନିଜର ଆଗାମୀ ରାଜନୈତିକ ଭବିଷ୍ୟତ ବାବଦରେ କୌଣସି ସୂଚନା ଦେଇନାହାନ୍ତି ପ୍ରେମାନନ୍ଦ ନାୟକ। ବ୍ୟୁରୋ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।